ହଠାତ କାମ ପଡ଼ିଲା କିଛି ଫାର୍ମାସୀ କଲେଜରେ କେନ୍ଦ୍ରାପଡ଼ା ଯାଉଛୁ ମୁଁ ଆଜି ଗୋପ ହାଟ ଦେଖେଇବି ଚାଲନ୍ତୁ ବୁଲିବା କେନ୍ଦ୍ରାପଡ଼ା ଏଠି ଆସିକିନା ଗୋପ ହାଟରେ ପହଞ୍ଚିଗଲୁ ବର୍ତ୍ତମାନ କାମ ଅଛି 11 ବାଜିଗଲାଣି ଫାର୍ମାସୀ କଲେଜରେ 10:30 ବେଳେ ଥିଲା କାମ ଡେରି ହେଇଗଲାଣି ତେଣୁ ଫେରିଲା ବେଳେ ମୁଁ ଦେଖେଇବି ଗୋପ ହାଟ ଚାଲନ୍ତୁ ମୁଁ ଆଗ ଆସେ ଫାର୍ମାସୀ କଲେଜରୁ ତାପରେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ କାମ ସାରି ଫେରିଲା ବେଳେ କାମ ସରିଗଲା ପୁଣି ରିଟର୍ନ ବେଳେ ଗୋପ ହାଟ ପାଖରେ କିଛି ସମୟ ଅଟକିଲୁ କାରଣ ଶୁଆ ପାଇଁ ପିଜୁଳି ନେବାର ଥିଲା ଦେଖିବା କମଳ କେତେ ଲେଖା 750 ଟଙ୍କା ଅଛି କହିଦେବ 850 ଟଙ୍କା ଅଛି ଏଗୁରା କେତେ 2 x 450
দেখেছো? এইজন্য বিটটা লাগে ভাল লাগছে। ଚାଲନ୍ତୁ ଗୋପାଳରୁ ମକା ଆସିଥିଲା ସିଝା ମକା ଡିନର ଲାଗି ପ୍ରିପେୟାର କରିବା ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ପୁଣି ଦେଖାମ ଆଗାମୀ ଅଧ୍ୟାୟରେ ନ୍ୟୁ କଣ୍ଟେଣ୍ଟ ସହ ରହୁଛି ନମସ୍କାର ଜୟ ଜଗନ୍ନାଥ ଦେଖା ଇଏ ମୋର ଫେଭରେଟ୍ ମନ ଭାଇ ଯୋଉ ବାହାଘର ବେଳକୁ ଯାଇଥିଲୁ ଏହାକୁ ଦେଇନି ଭଲ ଲାଗୁଛି ଅଖା।